ଚନ୍ଦନପୁରର ବହୁତ ସୁନ୍ଦର ଗ୍ରାମଟି। ସେ ଗ୍ରାମରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ମନ୍ଦିର। ସେଠାରେ 12 ବର୍ଷ 13 ପର୍ବ ହୁଏ। କୀର୍ତ୍ତନ ମାସରେ ବଡ଼ ଓଷା ହୁଏ। ବହୁତ ଦୋକାନ ବଜାର ପଡ଼େ। ଲୋକମାନେ ବହୁତ ଖୁସିରେ କିଣାକିଣି ଆନନ୍ଦ ଅନୁଭବ କରନ୍ତି। ସେହି ଗ୍ରାମରେ ଜଣେ ଲୋକ ନରହରି ଶର୍ମା ଥିଲେ। ତାଙ୍କର ସ୍ତ୍ରୀ ରୁକ୍ମିଣୀଙ୍କର ତାଙ୍କର କିଛି ପୁଅ କିଛି ଝିଅ ନାହିଁ। ତାଙ୍କର ଧନ ସମ୍ପତ୍ତି କିଛି ଅଭାବ ବି ନାହିଁ। ତାଙ୍କର ଖୁସିରେ ଦିନ କଟିଯାଏ। କିନ୍ତୁ ରୁକ୍ମିଣୀଙ୍କର ମନରେ ବହୁତ ଦୁଃଖ ରହିଥାଏ। ସେ ଆଜିଠୁ 10 ବର୍ଷ ହେଲା ବୋହୂ ହୋଇ ଆସିଲେଣି, ଏପର୍ଯ୍ୟନ୍ତ ସନ୍ତାନ ମୁହଁ ଦେଖିଲେ ନାହିଁ। ସେ ସବୁବେଳେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଡାକନ୍ତି। ଦିନ ପରେ ଦିନ ଗଡ଼ି ଚାଲିଲା। ରୁକ୍ମିଣୀ ତାଙ୍କ ସ୍ୱାମୀ ନରହରିଙ୍କୁ କହିଲେ, ଏପର୍ଯ୍ୟନ୍ତ ଆମର କିଛି ପିଲାପିଲି ହେଲା ନାହିଁ। ମୁଁ ଭାବୁଛି ଆମେ ଦୁଇଜଣ ପ୍ରଭୁଙ୍କ ପାଖରେ ଯାଇ ଅନୁସରଣ କରିବା। ଆମର ଦୁଃଖ ନିଶ୍ଚିନ୍ତ ଠାକୁର ଶୁଣିବେ। ସ୍ୱାମୀ ସ୍ତ୍ରୀ କଥାରେ ରାଜି ହୋଇଗଲେ। ଆସନ୍ତା କାଲି ସେ ସୋମବାର ପ୍ରଭୁଙ୍କ ପାଖରେ ଅନୁସରଣ କରିବେ। ଠିକ୍ ରାତି 8 ବେଳକୁ ନରହରି ତାଙ୍କ ସ୍ତ୍ରୀ ରୁକ୍ମିଣୀ ନିଜ ନିତ୍ୟ କର୍ମ ସାରି ଚନ୍ଦ୍ରଶେଖର ମନ୍ଦିର ଯାଇକି ପହଞ୍ଚିଲେ। ପ୍ରଭୁଙ୍କୁ ପ୍ରଣାମ କରି ବେଲପତ୍ର ପାଦୁକ ପାଇ ଶୋଇ ରହିଲେ। ଏମନ୍ତ ଦିନ ପରେ ଦିନ ଗଡ଼ି ଚାଲିଲା। ଅଷ୍ଟମଦଶ ଦିବସରେ ଚନ୍ଦ୍ରଶେଖରଙ୍କର ଦୟା ହେଲା। ସେ କହିଲେ, ହେ ଭକ୍ତ ନରହରି, ତୋର କର୍ମରେ ପୁତ୍ର ହିଁ କନ୍ୟା ନାହିଁ। ତୁ ଯେବେ ମୋ ପାଖରେ ଅନୁସରଣ କରି ଡାକୁଛୁ, ଶୁଣୁ, ତୋର ଗୋଟିଏ ପୁଅ ହିଁ ହେବ। କିନ୍ତୁ ସେ 6 ବର୍ଷ ପରେ ତାର ମୃତ୍ୟୁ ହିଁ ହେବ। କଥା ଶୁଣି ରୁକ୍ମିଣୀ କହିଲେ, ଯାହା ହେଉ, ମୋର ତ କିଛି ତ ନାହିଁ। ଚନ୍ଦ୍ରଶେଖରଙ୍କୁ ବରଦାନ ଦେଇ ସେଠାରୁ ଅନ୍ତର୍ଧାନ ହୋଇଗଲେ। ଏମିତି କିଛି ଦିନ ହେଲା ରୁକ୍ମିଣୀ ଗର୍ଭଧାରଣ କରିବାର ଲକ୍ଷଣ ଜଣାପଡ଼ିଲା। 10 ମାସ 10 ଦିନ ପୂର୍ଣ୍ଣ ହୁଅନ୍ତା ରୁକ୍ମିଣୀ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ସନ୍ତାନ ଦେଲେ। ପୁତ୍ର ନାମ ରଖିଲେ ପଦ୍ମଲୋଚନ। ମା ପୁଅ ଦେଖି ମନରେ ଆନନ୍ଦିତ ହୋଇଥିଲେ। ପୁଣି ଭାବିଲେ ଯେ ଏଟା 6 ବର୍ଷରେ ସେପାରିକି ଚାଲିଯିବ। ସେ କାହିଁକି ଏତେ ଖୁସି ହେବା? ଏ କଥା ଭାବି ରୁକ୍ମିଣୀ କାନ୍ଦି ପକାଇଲେ। ପୁଅର ପଦ୍ମଲୋଚନକୁ କାଖରେ ଠାଏ ତାର ମନରେ ଗୋଟିଏ ଉପାୟ ଦେଖାଗଲା। ସେ ପୁଅଟିକୁ 2 ହାତକୁ ଯୋଡ଼ିଦେଲା। ଦିନଠାରୁ ରୁକ୍ମିଣୀଙ୍କର ଗୋଟିଏ କାମ ପଦ୍ମଲୋଚନର 2 ହାତକୁ ଯୋଡ଼ି ମୁଣ୍ଡରେ ମାରିବା। ଲୋଚନକୁ ଆସି 2 ବର୍ଷ ହେଲାଣି। ତାର 2 ହାତ ଯୋଡ଼ିବା ଓ ମୁଣ୍ଡରେ ମାରିବା ତାର ଅଭ୍ୟାସରେ ପଡ଼ିଗଲାଣି। ସେ ଯାହାକୁ ଦେଖୁଛି, ଛେଳି, ଗୋରୁ, କୁକୁର, ସାପ ଆରମ୍ଭ କରି 2 ହାତ ଯୋଡ଼ି ମୁଣ୍ଡରେ ମାରୁଛି। ଦେଖୁଛି, ସେ କହୁଛି ଯେ ଏ ପିଲାଟି ବହୁତ ଭଲ କାମ କରିବ। ବହୁତ ଲୋକ ଆଶୀର୍ବାଦ କରନ୍ତି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ମା ରୁକ୍ମିଣୀ ମନ ଭିତରେ ସବୁ ସମୟରେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଡାକୁଥାନ୍ତି। ତାର ସିନା ବନ୍ଧଦୋଷ କଟିଗଲା, ତାଠାରୁ ଅଧିକ ଯନ୍ତ୍ରଣା ପୁଅଟି ଜନ୍ମ ଦେଇ ସତେ ଯମପୁର ଯିବା ଏତେ ଭାରି ଦାରୁଣ ଦୁଃଖ। ରୁକ୍ମିଣୀ ଏ କଥା ଭାବି ତା ଶରୀର କଣ୍ଟାପୁର ହୋଇଗଲାଣି। ହେ ପ୍ରଭୁ, ମୋ ଡାକ ଶୁଣ। ଗୋଟିଏ ମାତ୍ର ପୁଅ ଦେଇଥିଲ, ଅକାଳରେ ସେ ମୋତେ ଛାଡ଼ି 6 ବର୍ଷ ଚାଲିଯିବ। ଏ କ'ଣ ତୁମରି ଇଚ୍ଛା? କାନ୍ଦି କାନ୍ଦି ରୁକ୍ମିଣୀ ଭୂମି ପରେ ଲୋଟି ହୋଇ ଯାଉଥାଏ। ପ୍ରଭୁ ଡାକୁଥାଏ। ନିଜର ମନ କଥା କହୁଥାଏ। କାନ୍ଦି କାନ୍ଦି ରୁକ୍ମିଣୀ ଭୂମି ପରେ ଲୋଟି ଯାଉଥାଏ। ପ୍ରଭୁଙ୍କୁ ଡାକୁଥାଏ। ହଠାତ୍ ସେଠି ତାକୁ ନିଦ ହୋଇଯାଉଥାଏ। ଠିକ୍ ସେତିକିବେଳେ ସ୍ୱାମୀ ନରହରି ଆସି ପହଞ୍ଚି ଡାକିଲେ। ସ୍ୱାମୀର ପାଟି ଶୁଣି ରୁକ୍ମିଣୀଙ୍କର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ି କାନ୍ଦି କାନ୍ଦି କହୁଥାଏ, ମୋ ପୁଅର ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ। ପଦ୍ମଲୋଚନକୁ 5 ବର୍ଷ ପୂରିଗଲା। ସେ 6 ବର୍ଷ ପୂରିଗଲେ ଯମପୁର ଯିବ। ରୁକ୍ମିଣୀ ଆଖିରୁ ଗଙ୍ଗା ଯମୁନା ପରି 2 ଧାର ଲୁହ ବହି ଯାଉଛି। ପ୍ରଭୁ, ମୋ ପୁଅ ପଦ୍ମଲୋଚନକୁ ମୋ କୋଳରୁ ଛଡ଼ାଇବା ନାହିଁ। ମୋର ପୁଅକୁ ତୁମ ଛଡ଼ା ଆଉ କେହି ବଞ୍ଚେଇ ପାରିବେ ନାହିଁ। ଠାକୁରଙ୍କୁ ଏ କଥା କହି କାନ୍ଦୁଥାଏ। ରୁକ୍ମିଣୀ ଖାଇବା ପିଇବା ଭୁଲି ଯାଇଥାଏ। 5 ବର୍ଷ ଯେଉଁଦିନ ପୂରିଗଲା, ସେଦିନଠାରୁ ଗୋଟିଏ ଘଟଣା ଘଟିଲା। ତାଙ୍କର ମାନସ ପୁତ୍ର ନାରଦ ମର୍ତ୍ତ୍ୟକୁ ବୁଲିବାକୁ ଆସିଥାନ୍ତି। ବୁଲି ବୁଲି ପଦ୍ମଲୋଚନ ବସିଥିବା ସ୍ଥାନରେ ପହଞ୍ଚିଲେ। ପଦ୍ମଲୋଚନ ଉଠି ପଡ଼ି ହାତ ଯୋଡ଼ି ଦଣ୍ଡବତ କଲା। ନାରଦଙ୍କ ପାଟିରୁ ବାହାରି ଆସିଲା, ନିରଞ୍ଜନ ହୁଅ, ସୁଖରେ ଜୀବନଯାପନ କର। ଏ କଥା କହିସାରନ୍ତି ତାଙ୍କର ମନେ ପଡ଼ିଗଲା ଚନ୍ଦ୍ରଶେଖରଙ୍କ ବର କଥା। ଚନ୍ଦ୍ରଶେଖର ମହାଦେବ କହିଥିଲେ, ଏ ପିଲାଟି 6 ବର୍ଷରେ ମୃତ୍ୟୁ ହେବ। କ'ଣ କଲି? ଏହାକୁ ନିରଞ୍ଜନ କରିଦେଲି ନା? ସେଥିପାଇଁ ଗୋଟିଏ କିଛି କରିବାକୁ ହେବ। ମନ ମଧ୍ୟରେ ଗୋଟିଏ ଉପାୟ ଚିନ୍ତା କରି ନାରଦ ନିଜ କଥା ଦେଇଥିବା ନିଜର କଲ୍ୟାଣର ମୂଲ୍ୟ ରଖିବା ପାଇଁ ଯାଇ ପହଞ୍ଚିଲେ ନାରାୟଣଙ୍କ ପାଖରେ। ନାରାୟଣ ନାରାୟଣ କହି ହସି ହସି କହିଲେ, ପ୍ରଭୁ
ମର୍ତ୍ତ୍ୟ ଭ୍ରମଣରେ ଯାଇଥିଲି। ମୁଁ ଯାହା ଦେଖିଲି। ବୈକୁଣ୍ଠନାଥ ଅଳପ ହସି ପଚାରିଲେ, କ'ଣ ଦେଖିଲ? ନାରଦ କହିଲେ, ନାରାୟଣ ନାରାୟଣ, ଏତେ ଛୋଟ ପିଲା ଆପଣଙ୍କ ପାଇଁ ପାଗଳ। ସେ ପାଗଳ ହୋଇ ଆପଣଙ୍କୁ ଡାକୁଛି। ଭକ୍ତି, ସେ ପିଲାକୁ ଆପଣ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆପଣ ଦୟାକରି ମୋ ସହିତ ଟିକେ ଦେଖି ଆସନ୍ତୁ। ନାରାୟଣ ନାରଦଙ୍କ କଥାରେ ଯିବାକୁ ସିଦ୍ଧାନ୍ତ ନେଲେ। ତ ଭକ୍ତବତ୍ସଳ ଭକ୍ତ ପାଇଁ ସେ ସବୁ କିଛି କରିପାରନ୍ତି। ତାହିଁ ପରଦିନ ନାରଦ ଯାଇ ବୈକୁଣ୍ଠରେ ପହଞ୍ଚିଲେ। ସେ ପଦ୍ମଲୋଚନକୁ ଦୀର୍ଘାୟୁ କରିଦେଇଛନ୍ତି। କିପରି ତାଙ୍କ କଥା ରଖିବା ମନରେ ଭାବୁଥାନ୍ତି। ନାରଦ ପ୍ରଭୁଙ୍କୁ ମନ ଭୁଲେଇ ଆଣି କଥା କହି ତାଙ୍କୁ ସାଙ୍ଗରେ ଧରି ପହଞ୍ଚିଲେ। ପଦ୍ମଲୋଚନର ଯେଉଁ ସ୍ଥାନରେ ଥିଲେ, ପିଲାଟାକୁ ଦେଖି ନାରଦ ପଛକୁ ଚାଲିଗଲେ। ଏ ସେ ପିଲାଟି। ପଦ୍ମଲୋଚନ ସେମିତି ଦେଖି ତାଙ୍କ ଅଭ୍ୟାସ ଅନୁସାରେ ସାଙ୍ଗେ ସାଙ୍ଗେ ସେ ହାତ ଯୋଡ଼ି ମୁଣ୍ଡିଆଟି ମାରି ଦେଇଛି। ନାରାୟଣ ହସି ହସି କହି ଉଠିଲେ, ଦୀର୍ଘାୟୁ ହୁଏ ବତ୍ସ। ନାରଦ କହି ଉଠିଲେ, ଏ କ'ଣ କଲେ ପ୍ରଭୁ? ସେ ଶିବଙ୍କର ପରଜନ୍ମ। କିନ୍ତୁ କ'ଣ ନାରଦ? ନାରାୟଣ ପଚାରିଲେ। ନାରଦ କହିଲେ, ପ୍ରଭୁ, ପଦ୍ମଲୋଚନ 6 ବର୍ଷରେ ମୃତ୍ୟୁ ହେବ। ଆପଣ ତ ଦୀର୍ଘାୟୁ କରିଦେଲେ। ନାରାୟଣ କିଛି ନ ଭାବି କହିଲେ, ମୁଁ ଯେତେବେଳେ ଦୀର୍ଘାୟୁ କରିଦେଇଛି ସେ ନିଶ୍ଚିନ୍ତ ଦୀର୍ଘାୟୁ ହେବ। ନାରଦ କହିଲେ, ପ୍ରଭୁ, ଈଶ୍ୱରଙ୍କ ଏଥିରେ କ୍ରୋଧିତ ହେବେ। ଦେଖ ନାରଦ, ମୁଁ ବୈକୁଣ୍ଠ ପ୍ରତି ନାରାୟଣ ମୋ କଥା ନିଶ୍ଚିନ୍ତ ରହିବ। ଏ କଥା କହି ନାରାୟଣ ଚାଲିଗଲେ। ମନରେ ଭାବିଲେ, ମୋ ମା ପାର୍ବତୀଙ୍କୁ ଆଣି କିଛି ଗୋଟିଏ କରିବି। ତାଙ୍କର ମନ ଯାନରେ ବସି ଯାଇ ପହଞ୍ଚିଲେ କୈଳାସରେ। କୈଳାସରେ ଯାଇ ଦେଖିଲେ ଯେ ପାର୍ବତୀ ବସିଛନ୍ତି। ନାରଦ ସେଠାରେ ପହଞ୍ଚିଲେ। ମା ପାର୍ବତୀଙ୍କର ଜୟ ହେଉ। ପାର୍ବତୀ କହିଲେ, ସବୁ କୁଶଳ ତ? ମହିଷୀ ମା, ସବୁ କୁଶଳ। ମୁଁ ମର୍ତ୍ତ୍ୟକୁ ଭ୍ରମଣ କରିବାକୁ ଯାଇଥିଲି। ସେଠାରେ ଯାହା ଦେଖିଲି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କ'ଣ ଦେଖିଲ? ଦେବଋଷି ନାରଦ କହିଲେ, ମା, ଗୋଟିଏ ଛୋଟ ପିଲା ତୁମକୁ ବହୁତ ଖୋଜୁଛି। ମା, ତମେ ସେ ପିଲାଟିକୁ ଯାଇ ଦେଖି ଆସନ୍ତନି। ମାଙ୍କ ପାର୍ବତୀକୁ ବହୁତ ବୁଝାଇ ସାଙ୍ଗରେ ନେଇ ଆସିଲେ। ନାରଦ ଆଗରେ, ମା ପାର୍ବତୀ ପଛରେ ଚାଲିଥାନ୍ତି। ନାରଦ ଦେଖିଲେ କିଛି ଦୂରରେ ପିଲାଟି ବସିଛି। ନାରଦ କିଛି ନ କହି ପଛକୁ ଚାଲିଗଲେ। ମା ପାର୍ବତୀ ଆଗରେ ଚାଲିଥାନ୍ତି। ଠିକ୍ ସେତିକିବେଳେ ପଦ୍ମଲୋଚନ ମା ପାର୍ବତୀ ପାଦ ତଳରେ ପ୍ରଣାମ କଲା। ମା ପାର୍ବତୀ ତାର ଭକ୍ତି ଦେଖି ମା କହିଲେ, ଉଠ, ଦୀର୍ଘାୟୁ ହୁଏ ପୁତ୍ର। କରି ଭକ୍ତି ତୋର ସବୁଦିନ ମୋ ପ୍ରତି ରହିଥାଉ। ମା ଏ କଥା କହିଛନ୍ତି କି ନାହିଁ? ନାରଦ କହି ଉଠିଲେ, ଏ କ'ଣ କଲା ମା? ପ୍ରଭୁ ଭୋଳାନାଥ ତାଙ୍କୁ 6 ବର୍ଷରେ ମୃତ୍ୟୁ ହେବ ବୋଲି କହିଛନ୍ତି। କହି ଉଠିଲେ, ମୁଁ ଏ ଜଗତର ମା। ମୁଁ ଯେତେବେଳେ ମୋ ପୁଅକୁ ଦୀର୍ଘାୟୁ କରିସାରିଛି, ମୁଁ ନିଶ୍ଚିନ୍ତ ତାକୁ ରକ୍ଷା କରିବି। ମା ଏ କଥା କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ନାରଦ କହିଲେ, ଯାହା ହେଉ ମୋ କାର୍ଯ୍ୟ ସିଦ୍ଧ ହେଲା। ଏବେ ଯାଏ ସେଇ ଦିନକୁ ଅପେକ୍ଷା। ରୁକ୍ମିଣୀ ବସିଥାଏ। ଆଜିକୁ 5 ଦିନ ରହିଲା। ପୁତ୍ର ମୋତେ ଛାଡ଼ି ସେ ପୁରକୁ ଚାଲିଯିବ। ନରହରି ତା ସ୍ତ୍ରୀର ନୀରବରାଟକୁ ବସିଥାନ୍ତି। ପୁତ୍ରକୁ ଅନାଇ କାନ୍ଦୁଥାଏ। ପଦ୍ମଲୋଚନ ପଚାରିଲା, କାହିଁକି କାନ୍ଦୁଛ ମା? କିଛି ନ କହି ବାପା ମା କାନ୍ଦିବାକୁ ଲାଗିଲେ। ପୁତ୍ରର ଶେଷ ଦିନ। ଠିକ୍ ସେତିକି ବେଳେ ଯମଦୂତ ଆସି ପହଞ୍ଚିଗଲେ। ପଦ୍ମଲୋଚନ ମନ ପ୍ରାଣ ଦେଇ ପ୍ରଭୁଙ୍କୁ ଡାକୁଥାଏ। ଠିକ୍ ସେତିକି ବେଳେ ନାରଦ ଯାଇ ପହଞ୍ଚିଲେ ନାରାୟଣ ପାଖରେ। ପ୍ରଭୁ, ଯମଦୂତ ପିଲାଟିକୁ ନେବାକୁ ବହୁତ ଚଞ୍ଚଳ କରୁଛନ୍ତି। ନାରାୟଣ ଗରୁଡ଼କୁ ଶରଣ କଲେ। ସେ ରାମଚର ଦ୍ୱାପରେ ଥିଲେ। ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଗରୁଡ଼ ବସି ଆସି ପହଞ୍ଚିଲେ। ନାରାୟଣ ଯମଦୂତମାନେ ଅଟକି ରହିଲେ। ଏହା ଦେଖି ଶିବ ରାଗରେ ପ୍ରଚୋଦିତ ହୋଇ ତ୍ରିଶୂଳ ଧରି ଉଠିଲେ। ନାରଦ ମାତା ପାର୍ବତୀ ପାଖରେ ପହଞ୍ଚିଲେ। ନାରଦ ସବୁ କଥା କହିଲେ। ପାର୍ବତୀ କ୍ରୋଧରେ ତାଙ୍କ ଚଣ୍ଡୀ ଯମଙ୍କୁ ସାଙ୍ଗରେ ନେଇ ଆସି ପହଞ୍ଚିଲେ। ଶିବ ତାଙ୍କର ଦଳବଳ ନେଇ ନାରାୟଣ ସାଙ୍ଗରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେଣି। ଠିକ୍ ସେତିକି ବେଳେ ପାର୍ବତୀ ତାଙ୍କର ଡବବଳରେ ପହଞ୍ଚିଲେ। ଶିବଙ୍କର ସାଙ୍ଗରେ ପାର୍ବତୀ ଯୁଦ୍ଧ ଆରମ୍ଭ କରିଦେଲେ। ନାରଦ ଏହା ଦେଖି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ସବୁ କଥା କହି ଦେବବରକୁ ସାଙ୍ଗରେ ନେଇ ପହଞ୍ଚିଲେ। ଯୁଦ୍ଧ ସ୍ଥାନରେ ପହଞ୍ଚି ବ୍ରହ୍ମା ଯୁଦ୍ଧ ବନ୍ଦ କରାଇଲେ। ଦେବବର ପଚାରିଲେ, ପ୍ରଭୁ, ନାରାୟଣ ଯୁଦ୍ଧ କାହିଁକି? ଗରୁଡ଼ ଆସନରେ ଥାଇ ହରିକୁ କହିଲେ, ମୁଁ ପଦ୍ମଲୋଚନ ଦୀର୍ଘାୟୁ କରିଛି। ତେଣୁ ପିଲାଟି ଦୀର୍ଘାୟୁ ଜୀବନ ବଞ୍ଚି ରହିବ। ପୁଣି ଦେବବର ବ୍ରହ୍ମାଙ୍କୁ ପଚାରିଲେ, ମା ପାର୍ବତୀଙ୍କୁ ଆପଣ କାହିଁକି ଯୁଦ୍ଧ କରିବାକୁ ଆସିଛନ୍ତି? ମା ପାର୍ବତୀ କହିଲେ, ମୁଁ ଏ ପିଲାଟିକୁ ଦୀର୍ଘାୟୁ କରିଛି। ସେ ଯଦି ଆଜି ମୃତ୍ୟୁ ହୁଏ, ମୋର ବିଶ୍ୱ କଲ୍ୟାଣ ନାଁ କାହିଁକି ରହିବ?
ଦେବବର ବ୍ରାହ୍ମଣଙ୍କ ପୁଣି ପଚାରିଲେ, ପ୍ରଭୁ ଭୋଳାନାଥଙ୍କୁ ସେ କହିଲେ, ହେ 2 ଜଣ କର୍ମର ପୁତ୍ର ସନ୍ତାନ କିଛି ନଥିଲା। ସେ ମୋତେ ବହୁତ ଭକ୍ତିରେ ଡାକିଲେ। ତାର ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ତାକୁ ମୁଁ ବର ପ୍ରଦାନ କରିଥିଲି। ତୋର ଗୋଟିଏ ପୁତ୍ର ସନ୍ତାନ ହେବ, କିନ୍ତୁ 6 ବର୍ଷରେ ତାର ଜୀବନ ଯମପୁରକୁ ଯିବ। ଏ କଥା କହି ଶଙ୍କର ନୀରବ ହେଲେ। ଦେବବର ବ୍ରାହ୍ମଣ କହିଲେ, ପଦ୍ମଲୋଚନ ମରିବ, ଶିବଙ୍କର ଶଙ୍କରଙ୍କର କଥା ରହିବ। ଏ କିଛି କ୍ଷଣ ପରେ ବଞ୍ଚିବ, ଆଉ ଦୀର୍ଘାୟୁ ହେବ। ଏ କଥା ଶୁଣି ନାରାୟଣ, ମା ପାର୍ବତୀ, ଭୋଳାନାଥ ସନ୍ତୁଷ୍ଟ ହେଲେ। କିଛି କ୍ଷଣ ପରେ ଶିବଙ୍କର ଅଭିଶାପରେ ପଦ୍ମଲୋଚନ ମୃତ୍ୟୁ ହେଲା। ବ୍ରାହ୍ମଣ ମନ୍ତ୍ର ପାଣି ଛିଞ୍ଚି ପଦ୍ମଲୋଚନ ଜୀବନ ଦାନ କଲେ। ନାରାୟଣ ପଦ୍ମଲୋଚନ ପରମାୟୁ 1160 ବର୍ଷ କରିଥିଲେ। ସମସ୍ତଙ୍କର ମନ ଖୁସି। ନିଜ ନିଜ ପୁରକୁ ପଦ୍ମଲୋଚନ ଠାକୁରଙ୍କୁ ନାରାୟଣଙ୍କୁ ସେବା କରି ନିଜର କୀର୍ତ୍ତନ ଯାପନ କରି ଜୀବନ ଯାପନ କଲେ।